ଶୁଣିବ କଣ ବିଲସର ସର ପାଣି ଲାଗି ଦେହ ରହୁ ଯାଇ ହେଲାଣି বিনা স্বার্থে কৌশি কাম করেন কেবল প্রতিশ্রুতি ଆଉ ଗୋଟିଏ କଥା ତୁ ମତେ କୁଣ୍ଡେଇ ଧରି କହିବ I love ମୁଁ ତୁମକୁ ବହୁତ ମୋବାଇଲ ଭିତରେ ଅଛି ସାପ ପେଳି ଭିତରେ ଶୋଇଛି ପଦ୍ମ ଡୋଳା ଗାଁରେ ଖାଲି ଲାଗିବ କରିଦିଏ ସବୁ ଅବସ୍ଥାରେ ଭଲ ହବ ଜାଣିପାରୁଛ ତ अरे ये कौन कौन थाना को जीवा पुलिस